ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ କାଲକାଟା ଷ୍ଟାଇଲ୍ ଚିକେନ୍ ବିରିୟାନୀ ରେସିପି ସେୟାର କରିବି। ବହୁତ ଇଜି ପ୍ରୋସେସ୍ରେ ମୁଁ ଆଜି ତୈରି କରିବି ସାଙ୍ଗମାନେ, ଆଉ ବହୁତ କମ୍ ତେଲ ମସଲାରେ ବି ତୈରି କରିବି। ତ ଆପଣମାନେ ନିଶ୍ଚୟ ୱାଚ୍ କରନ୍ତୁ ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ବିରିୟାନୀ ପାଇଁ ପ୍ରଥମେ ଚିକେନ୍ ନେଇଯାଇଛି। ତ ଚିକେନ୍ ଏଠି ମୁଁ 700 ଗ୍ରାମ ନେଇଛି। ତ ଏଠି ମୁଁ 4 ଚାମଚ ଦହି ନେଇଯାଇଛି। ନେଇକି ଚିକେନ୍ ସହିତ ଭଲ ଭାବରେ ଗୋଳେଇକି ତାକୁ ଆମେ ଅଧା ଘଣ୍ଟା ପାଇଁ ରଖିଦେବା। ଏଠି ଦେଖନ୍ତୁ, ମୁଁ ମସଲା ନେଇଯାଇଛି, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଆମେ ବାଟିଦେବା। ଗୋଟା ଏକଦମ ରଖିବାନି, ପୁରା ପ୍ଲେନ୍ କରିକି ବାଟିଦେବା। ବିରିୟାନୀରେ ଯଦି ଗୋଟା ମସଲା ମୁହଁରେ ଆସେ ନା, ଏକଦମ ଭଲ ଲାଗେ ନାହିଁ ଖାଇବା ପାଇଁ ସାଙ୍ଗମାନେ। ତ ସେଥିପାଇଁ ପୁରା ପ୍ଲେନ୍ କରିକି ମସଲା ବାଟିଦେବା। ଆଉ ଦେଖନ୍ତୁ, ମୁଁ ତେଲ ଦେଇକି ତା ଭଲ ଭାବରେ କଷି ନେବି। ଏଥିରେ ଆମେ ଟମାଟୋ ଦେବା ନାହିଁ ସାଙ୍ଗମାନେ, ଯେହେତୁ ଆମେ ଚିକେନରେ ଦହି ଦେଇଥିଲେ। ତ ଦେଖନ୍ତୁ, ମସଲା ଭଲ ଭାବରେ ମୁଁ କମ୍ ସେ କମ୍ 5ରୁ 7 ମିନିଟ୍ କଷିଲି, ତାପରେ ଚିକେନ୍ ଦେଇଦେଲି। ଆଉ ଚିକେନରେ ଏକଦମ ପାଣି ଦେବା ନାହିଁ, କାହିଁକି ନା ଚିକେନରୁ ଏମିତି ବି ପାଣି ବାହାରେ। ତ ଏଟା ଯେହେତୁ ଆମେ ବିରିୟାନୀ ପାଇଁ ଚିକେନ୍ ବନାଉଛନ୍ତି, ଏଥିରେ ଜମା ପାଣି ଦେବାନି ଆଉ ଚିକେନ୍ ଟିକେ ଶୁଖିଲା ଶୁଖିଲା ରଖିବା। ଦେଖନ୍ତୁ, ଚିକେନ୍ କଷା ଏଠି ରେଡ଼ି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ପାଇଁ ଏଠି ମୁଁ ଚାଉଳ ନେଇଯାଇଛି। ଆଉ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇକି ତାକୁ ପାଣି ଦେଇ କିଛି ସମୟ ଭେଦେଇକି ରଖିଦେବା। ତ ଦେଖନ୍ତୁ, କମ୍ ସେ କମ୍ ମୁଁ ଅଧା ଘଣ୍ଟା ପୁରା ପାଣି ଦେଇକି ଚାଉଳକୁ ରଖିଦେଇଥିଲି। ତ ଦେଖନ୍ତୁ, ପୁରା କି ସୁନ୍ଦର ଚାଉଳ ଆମର ଭେଦି ଯାଇଛି ଆଉ ପାଣିକି ପୁରା ସୋକ୍ କରିନେଇଛି। ତ ଏବେ ଆମେ ତାର ଭାତ ବନେଇ ନେବା। ତ ଏଠି ମୁଁ ପ୍ରଥମେ ହାଣ୍ଡିରେ ପାଣି ଦେଇଦେଲି। ଯେରକମ ପାଣି ଟିକେ ଗରମ ହୋଇଗଲା, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ 1 ଚାମଚ ରିଫାଇନ୍ ତେଲ ଦେଇଦେଲି। ତାପରେ ସେଥିରେ ମୁଁ ଚାଉଳକୁ ଦେଇଦେଲି। ରିଫାଇନ୍ ତେଲ ଏଇଥିପାଇଁ ଦେଲି ସାଙ୍ଗମାନେ, ଚାଉଳ ଆମର ପୁରା ଗୋଟା ଗୋଟା ରହିବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଭାତ ପୁରା ଭଲ ଭାବରେ ହେଇଗଲାଣି। ଆଉ ପୁରା ଆମେ ଭାତକୁ କୁକ୍ କରିବା ନାହିଁ, ଆମେ 85% ଭାତକୁ କୁକ୍ କରିବା। ଆଉ ଦେଖନ୍ତୁ, ଭାତ ଏଠି ମୁଁ ଗାଳି ନେଇଗଲି ଆଉ ପୁରା ଗୋଟା ଗୋଟା, ପୁରା ଝରଝରିଆ ଭାତ ହେଇଛି ଦେଖନ୍ତୁ। ଆଉ ବିରିୟାନୀରେ ଆମେ ଆଳୁ ଦେବା, ଯେହେତୁ ଆମେ ଓଡ଼ିଆ, ଆଳୁ ତ ଆମର ନିହାତି ଲାଗିବ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ ଟିକେ ହାଲକା ପ୍ରେସର କୁକରରେ ସିଝେଇ ନେଇଛି, ଗୋଟିଏ ମାତ୍ର ସିଟି ଦେଇଥିଲି। ଆଉ ଏବେ ଦେଖନ୍ତୁ, ତାକୁ ତେଲରେ ମୁଁ ଏବେ ଫ୍ରାଏ କରିନେବି। ଆଳୁକୁ ସିଝେଇକି ଯଦି ଆମେ ଭାଜିବା, ବହୁତ ଟେଷ୍ଟ ଆସିବ ବିରିୟାନୀରେ। ଆଉ ଏଠି ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ମୁଁ ଗୋଟେ ହାଣ୍ଡି ନେଇଯାଇଛି। ଆଉ ହାଣ୍ଡିର ମୁହଁ ଯେରକମ ଏରକମ ଚଉଡ଼ା ଥିବ ସାଙ୍ଗମାନେ, ଏଇରକମ ହାଣ୍ଡିରେ ବହୁତ ଭଲ ବିରିୟାନୀ ହୁଏ। ଆପଣମାନେ ଦେଖିବେ, ଯେଉଁଠି ବିରିୟାନୀ ବିକ୍ରି ହୁଏ, ତ ତାଙ୍କର ଏଇ ଟାଇପ୍ର ଏଠି ହାଣ୍ଡି ଥିବ ଆଉ ବହୁତ ବଡ଼ ବଡ଼ ହାଣ୍ଡି, ଯେହେତୁ ସେମାନେ ବହୁତ କ୍ୱାଣ୍ଟିଟି ବେଶୀ କରନ୍ତି ସେଥିପାଇଁ। ତ ଏବେ ଆମେ ବିରିୟାନୀର ଲେୟାର ବନେଇ ନେବା। ତ ଦେଖନ୍ତୁ, ପ୍ରଥମେ ହାଣ୍ଡିରେ ମୁଁ ଦେଇଦେଲି ଭାତ, ଭାତ ଉପରେ ଦେଇଦେଲି ଚିକେନ୍ କଷା, ତାପରେ ଭାଜିକି ରଖିଥିବା ଆଳୁ ଦେଇଦେଲି। ସେମ୍ ପ୍ରୋସେସ୍ରେ ଏବେ ସେକେଣ୍ଡ ଲେୟାର ବି ଆମେ କରିଦେବା ଏଠି। ତ ଦେଖନ୍ତୁ, ଭାତ ଦେଇଦେଲି, ତାପରେ ପୁଣି ଦେଇଦେଲି ଚିକେନ୍ କଷା ଆଉ ଭଜା ଆଳୁ। ଆଉ ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଦେଲି ମୁଁ ଏଠି କେଉଡ଼ା ଜଳ ଆଉ ଗୋଲାପ ଜଳ ଗୋଟେ ଗୋଟେ ଚାମଚ ଦେଇଛି। ଆଉ ଏବେ ବିରିୟାନୀ ମସଲା ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ନା ହେଉଛି ମିଠା ଅତର। ତ ୟାକୁ ଆମେ 2ରୁ 3 ଫଟା ଦେବା, ତାହେଲେ ଚିକେନ୍ ବିରିୟାନୀର ଟେଷ୍ଟଟା ପୁରା ଆସିବ। ତାପରେ ତ ମୁଁ ଥାର୍ଡ଼ ଲେୟାର କଲି, ସେଥିରେ ଦୁଇଟା ସିଝା ଅଣ୍ଡା ଦେଇଦେଲି ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେଲି, ଦେଖତେ ବହୁତ ସୁନ୍ଦର ଲାଗିବ। ତାପରେ ତାକୁ ମୁଁ 10 ମିନିଟ୍ ପାଇଁ ଦମରେ ବସେଇଦେଲି ଗ୍ୟାସ୍ରେ, ପୁରା ଗ୍ୟାସ୍କୁ ସିମ୍ କରିଦେଇଥିଲି। ତ 10 ମିନିଟ୍ ଏଠି ଦମରେ ବସେଇ ସାରିଲା ପରେ ଦେଖନ୍ତୁ, ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇ ସାଙ୍ଗମାନେ। ଆଉ ଏତେ ସୁନ୍ଦର ଗୋଟେ ସେଣ୍ଟ ଆସୁଥିଲା, ୱାଉ! ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ। ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ଟାଇମ୍ରେ ହେଇଗଲା ଆମର ଏଠି ଚିକେନ୍ ବିରିୟାନୀ। ଆଉ ତାର ଭାତଟା ଦେଖନ୍ତୁ, ପୁରା ଝରଝରିଆ ହେଇଛି, ପୁରା ଗୋଟା ଗୋଟା ଭାତ ରହିଛି, ଟିକେ ବି ଭାତ ଭାଙ୍ଗି ନାହିଁ। ତ ସାଙ୍ଗମାନେ, ଚିକେନ୍ ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ମୋଟେ ଭୁଲିବେ ନାହିଁ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।